ଆଜ୍ଞା ନମସ୍କାର। ମାଇ ଚ୍ୟାନେଲ୍ ଟୁ ଏସ୍ ବ୍ଲଗ୍, ମୁଁ ରାଜ। ଆଜି ଆମେ ଜାଣିବା ଗୋଟେ ତେଜପତ୍ର କେମିତି ଭବିଷ୍ୟତ ବଦଳାଇବ। ମାନେ ଆପଣଙ୍କ ଯେଉଁଟା ୱିଶ୍, ଯେଉଁଟା ମନ, ଯେଉଁଟା ମନ ଭିତରେ ଥିବ ଯେଉଁ ଜିନିଷଟା, ସେଇଟା କେମିତି ସଫଳ ହେବ। ତ ଆପଣ ଯଦି ଚାକିରି ପାଇଁକିନା ଭାବୁଥିବେ ମନ ଭିତରେ, ସେଇଟା ହେଇଯିବ। ଆଉ ଯଦି ବନ୍ଧୁବାନ୍ଧବ ଘର କି ଝଗଡ଼ାଝାଟି ହେଇଛି କି କ'ଣ, କିଏ ତୁମକୁ ବ୍ଲକ୍ କରିଦେଲା କି କିଏ କଲ୍ କଲାନି, କି ତୁମେ କାହାକୁ ଧର ଅଧିକ ଭଲ ପାଉଛ, ସେ ତୁମକୁ ଭଲ ପାଉନି, କୁଆଡ଼େ ପଳାଉଛି ଭାଇ, ଯାହା ବି ଆପଣ ମନ ଭିତରେ ଅଛି ଯେଉଁ ଜିନିଷଟା, ଏଇ ତେଜପତ୍ର ସାହାଯ୍ୟରେ ଆପଣ ସଫଳତା ନିଶ୍ଚୟ ପାଇବେ। ତ କ'ଣ କରିବାକୁ ପଡ଼ିବ ଜାଣିଛନ୍ତି ନା? ଆପଣ ଗୋଟେ ତେଜପତ୍ର ନେବେ, ଏ ଗୋଟେ ତେଜପତ୍ର, ସେ ଫାଟୁ ଚିରୁ ଫୁଲୁ ଯାହା ବି ହଉ, କିନ୍ତୁ ଗୋଟେ ପତ୍ର, ସେ ଯେମିତି ବି ହଉ, କିଛି ମାନେ ପ୍ରୋବ୍ଲେମ୍ ନାହିଁ। ସେ ଗୋଟେ ପତ୍ର ନେବେ, ପତ୍ରର ଆଗ ପଟେ ଲେଖିଦେବେ ଯେଉଁଟା ଆପଣଙ୍କ ୱିଶ୍। ଯେମିତି ମୋର ୱିଶ୍ ମନି, ଦେଖ କ'ଣ ଲେଖା ହେଇଛି, ମନି। ସେମ୍ ମୁଁ ମୋର ଏଇଟା ମନ ଭାବୁଛି ମୋତେ ମନି ବହୁତ ସାରା ମିଳିଯିବ, ସେଇଟା ମୋ ୱିଶ୍, ମୁଁ ସେଇଟା ଲେଖିଦେଲି। ସେପଟେ ଆର ପଟେ କେଉଁ ମନ୍ତ୍ରଟା ଲେଖିଲେ ଯେ ଏଇଟା କାମ କରିବ, ସେଇଟା ଆପଣ ଜାଣିଛନ୍ତି, ଏ ବିଷୟରେ ଜାଣିଛନ୍ତି, ବହୁତ ଲୋକ କହିଥିବେ, କିନ୍ତୁ ଏଇଟା ମୁଁ ଯେଉଁଟା କହୁଛି ସେଇଟା ଭଲସେ ପୁରା ଧ୍ୟାନ ଦେଇ ଶୁଣନ୍ତୁ କ'ଣ କରିବାକୁ ପଡ଼ିବ। ତେଜପତ୍ରର ଆର ପଟେ ଲେଖିବେ ହନୁମାନ ଦେବ। ଦେଖନ୍ତୁ ଲେଖୁଛି ହନୁମାନ ଦେବ, ଲେଖିବେ ହନୁମାନ ଦେବ, ରେଡ୍ ପେନ୍ରେ ଲେଖିବେ ହନୁମାନ ଦେବ, ଏପଟେ ବ୍ଲୁ ପେନ୍ରେ ଲେଖିଦେବେ ମନି। ଏ ତେଜପତ୍ରକୁ ହାତ ଧରେ ଏମିତି ରଖିଦେବେ, ରହିଲା ଏମିତି ରହିଲା। କ'ଣ କରିବେ ନା, ମନ୍ତ୍ରଟା ଜପ କରିବେ 108 ଥର, ହନୁମନ୍ତେ ହନୁମାନ ଦେବ ହନୁମାନ ଦେବ ହନୁମାନ ଦେବ ହନୁମାନ ଦେବ, ଏମିତି 108 ଥର ଜପ କରିବେ। ଜପ କରିସାରିଲା ପରେ ଫୁଙ୍କିଦେବେ ଏଟାକୁ 7 ଥର ଫୁଙ୍କିଦେବେ। ଫୁଙ୍କି ସାରିଲା ପରେ ଏଟାକୁ କ'ଣ କରିବେ ନା, ଘର ଭିତରେ ଯେଉଁ ସାଇଡ଼୍ ଫାଇଡ଼୍ରେ ହଉ, ଏଇଟା କ'ଣ କରିବେ ନା, ପତ୍ରଟାକୁ ଜଳେଇ ଦେବେ। ସେ ବାଉଁଶଟାକୁ ଘର ବାହାରେ ବାହାରେ ଫୋପାଡ଼ିବେ ନାହିଁ। ଏ ତ କହୁଛନ୍ତି, ପ୍ରାୟ ଲୋକ କହୁଛନ୍ତି ବାହାରେ ଫୋପାଡ଼ିଦେବେ, ଏଇଟା ଭୁଲ କଥା। ବାହାରେ ଫୋପାଡ଼ିବେନି କେବେ ଏଟାକୁ। ଏଟାକୁ ସିଧା ନେବେ ଘର ପାଖରେ ଯେଉଁ ଗଡ଼ିଆ ପୋଖରୀ କି ଧର ନଈ ଫଇ ଯାହା ବି ଥିବ, ପାଣିରେ ଆକୁ ଉଝେଇ ଦେବେ। ଉଝେଇ ସାରିଲା ପରେ ଆପଣ ଯେତେବେଳେ ବି ଫ୍ରି ହେବେ, ଟାଇମ୍ ମିଳିବ, ପ୍ରତ୍ୟେକ ଦିନ ଏମିତି ଆଖି ବୁଜି 108 ଥର ହନୁମନ୍ତେ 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 ଜପ କରିବେ। ଜପ କଲେ 108 ଥର ଜପ କଲେ, ଜପ କରିସାରିଲା ପରେ ସେ ଜପ କଲା ଭିତରେ, ମାନେ 21 ଦିନ ଯେଉଁ ଜପ କରିବେ, 108 ଥର ଲେଖା ଜପ କରିବେ ଯେଉଁ 21 ଦିନ ହନୁମାନ ଦେ ହନୁମାନ ଦେ, ତା ଭିତରେ ଆଇଁଷ ଖାଇଲେ କିଛି ଅସୁବିଧା ନାହିଁ। ଆଇଁଷ ଖାଇଦେଲା ପରେ ବି ଆପଣ ଚାହିଁଲେ ବି ଧୋଇଧା ହେଇକିନା ଜପ କରିପାରିବେ, ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବେ, ତାପରେ ଚାଲିବ। ସେସବୁରୁ କିଛି ବାରଣ ନାହିଁ। ଆପଣ ଏଇଟା 21 ଦିନ ପର୍ଯ୍ୟନ୍ତ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ଏଇଟା 100% ସିଓର, ଏଇଟା ସତ, ପୁରା ସତ, ନିଶ୍ଚୟ ସକ୍ସେସ୍ ହେବେ। ଯଦି ଆପଣ ଯଦି ଡାଉଟ୍ କରୁଛନ୍ତି ଯେ ଏଇଟା, ଆପଣ ଯଦି ଡାଉଟ୍ କରୁଛନ୍ତି ଏଇ ପିଲା ମିଛରେ କହୁଛି କି କ'ଣ, ଆପଣ ଜାଣିନାହାନ୍ତି ମୋ ବିଷୟରେ, ଏଇ କଥାଟା ଆପଣ କରିକି ଦେଖନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ଆଉ ଯଦି ବି ଆପଣଙ୍କ ମନ ଭିତରେ ଡାଉଟ୍ ହେଉଛି, ତାହେଲେ ଥରେ ଟ୍ରାଏ କରି ଦେଖନ୍ତୁ, ଥରେ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ 21 ଦିନ। 21 ଦିନ ଭିତରେ ତ ହେଲା ଗୋଟେ ମାସ, ଗୋଟେ ମାସ ଭିତରେ ତ ଆପଣ ନିଶ୍ଚୟ ସକ୍ସେସ୍ ମିଳିବ ନା, ସେତେବେଳେ ନିଜେ ନିଶ୍ଚୟ ଜାଣିପାରିବେ ନା ମିଳୁଛି କି ନାହିଁ। ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ନମସ୍କାର।